ଜୀବନ ପାଇଁ ଚାଲିଛି ଯୁଦ୍ଧ, ଟନେଲ ଭିତରେ ମୃତ୍ୟୁକୁ ପରାସ୍ତ ପାଇଁ ସଂଗ୍ରାମ ଜାରି। ରାତି ଦିନ ଏକାକାର କରିଛନ୍ତି ଉଦ୍ଧାରକାରୀ ଟିମ୍। ଉତ୍ତରକାଶୀ ଟନେଲ ଟ୍ରାଜେଡିକୁ ତିନି ଦିନ ବିତିଲା, ଏବେ ବି ଟନେଲ ତଳେ ଫସିଛନ୍ତି ଚାଳିଶରୁ ଉର୍ଦ୍ଧ୍ୱ ଶ୍ରମିକ। ସମସ୍ତ ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ପ୍ରାଣପ୍ରଣେ ଉଦ୍ୟମ କରୁଛନ୍ତି ଉଦ୍ଧାରକାରୀ ଟିମ୍। ପାଇପ୍ ଯୋଗେ ଖାଦ୍ୟ ପାନୀୟଠୁ ଅମ୍ଳଜାନ ପଠାଯାଉଛି। ଶ୍ରମିକଙ୍କ ନିକଟରେ ପହଞ୍ଚିବା ପାଇଁ ଏକ ରାସ୍ତା ତିଆରି କରିବାକୁ ଚେଷ୍ଟା କରୁଛନ୍ତି, ଯାହାର ଦୂରତା ପ୍ରାୟ 40 ମିଟର। ଟନେଲକୁ ଅବରୋଧ କରୁଥିବା ପ୍ରାୟ 21 ମିଟର ସ୍ଲାବକୁ ହଟାଇ ଦିଆଯାଇଛି, ଆଉ 19 ମିଟର ରାସ୍ତା ସଫା ହେବା ବାକି ରହିଛି। ଅନ୍ୟପଟେ ଉଦ୍ଧାରକାରୀ ଟିମ୍ ହାଇଡ୍ରୋଲିକ୍ ଜ୍ୟାକ୍ ବ୍ୟବହାର କରି ଶ୍ରମିକମାନଙ୍କ ନିକଟକୁ 900 ମିଲିମିଟର ବ୍ୟାସ ବିଶିଷ୍ଟ ଏକ ପାଇପ୍ ସଂଯୋଗ କରିବାକୁ ଯୋଜନା କରୁଛନ୍ତି। ସ୍ଲାବ ଭୁଷୁଡ଼ି ପୋତି ହୋଇଥିବା ଆବର୍ଜନାକୁ ସଫା କରିବା ପାଇଁ ଆଗର ମେସିନ୍ର ବ୍ୟବହାର ମଧ୍ୟ କରିବେ। ଏଥିପାଇଁ ଘଟଣାସ୍ଥଳରେ ଆବଶ୍ୟକୀୟ ସମସ୍ତ ସାମଗ୍ରୀ ଏବଂ ଯନ୍ତ୍ରପାତି ପହଞ୍ଚିଛି। ଅପରେସନରେ ଜଳସେଚନ ବିଭାଗର ବିଶେଷଜ୍ଞମାନେ ମଧ୍ୟ ସାମିଲ ହୋଇଛନ୍ତି। अभी मैं टनल के अंदर गया था और उसमें हमारे वर्कर्स से SDRF के द्वारा और हमारे द्वारा लगातार बातचीत की जा रही है। 10 बजे आज सुबह उनसे कम्युनिकेशन एस्टेब्लिश हुआ है और वो सभी लोग सेफ एंड साउंड हैं। उनके लिए जो भी खाद्य पदार्थ की व्यवस्था है, पानी की व्यवस्था है, वो की जा रही है। कुछ दवाइयों की व्यवस्था भी CMO साहब के द्वारा अभी की गई है और उनको दवाई भी भिजवाई जा रही है। पाइप पुशिंग इज अबाउट टू स्टार्ट, ये अभी प्रारंभ होने वाली है प्रक्रिया। उसके लिए प्लेटफॉर्म तैयार हो चुका है और हम अपने स्केड्यूल के अनुसार ही प्रोग्रेस कर रहे हैं और होपफुली जल्द ही प्रक्रिया प्रारंभ हो जाएगी। जो रेस्क्यू का कार्य है वो लगातार चल रहा है और अभी एक सेफ्टी पैसेज या एक छोटा टनल अंदर पाइप के माध्यम से बनाने का प्रयास किया जा रहा है, एस्केप टनल। तो उसके लिए मटेरियल सभी यहां पे साइट पे अवेलेबल हो गया है। जो 800 mm डाया के पाइप्स हैं वो पहुंच गए थे रात में और अब उनके लिए एक प्लेटफॉर्म निर्माण का कार्य भी गतिमान है और उसके बाद उस कार्य को एस्केप टनल बनाने के कार्य को भी स्टार्ट कर दिया जाएगा। एपटे 40 श्रमिकों को मध्यरु ओडिसारु 5 जन थिबा बळे सेमानंक घरे कांदो बबाड़ी परिस्थिति। मयूरभंज कुलडिहार राजू नायकंक घरे 2 दिन हेब चुल्ली जळी नाही। घर लोक अखिया अपिया चाही बसिछंती ପୁଅର ଫେରିବା ବାଟକୁ। ତେବେ ଶୋକାକୁଳ ପରିବାର ଶୀଘ୍ର ପୁଅକୁ ଉଦ୍ଧାର ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ଇନା ପୁଅ ଖାଇବା ଦେବା ଠିକ ପହଞ୍ଚୁଛି ବୋଲୁଛନ୍ ଫୋନରେ ନି, ଆମେ ଦେଖା ତ ଆମେ ତ ଦେଖି ହେବ ନା କି। ଉଦ୍ଧାର କାର୍ଯ୍ୟ ତ ଆଜି ନି ହେଇଯିବ ବୋଲି କହୁଥିଲେ 12 ସୁଦ୍ଧା, ତାପରେ କି ହେଉଛି ବୋଲୁଛନ୍ କହି ନାହିଁ, ନା ଫୋନ ଆସି ନାହିଁ। ଆମ ଲାତି ଭଲରେ ଥାନ, ଫେରି ଆସୁନ, ଖାଦ୍ୟ ବିସ୍କୁଟ ଏଇ ସବୁ କିଛି ପାଣି ଫାଣି ଔଷଧ ଚାଲିଛି, ଆଉ ଶୀଘ୍ର ଫେରି ଆଣିଦିଅ ଆମର ଲାତିକୁ। ରବିବାର ଭୋର ପ୍ରାୟ 5:30 ସମୟରେ ଉତ୍ତରାଖଣ୍ଡ ଉତ୍ତରକାଶୀ ଜିଲ୍ଲାର ବ୍ରହ୍ମଖାଲ ଯମୁନୋତ୍ରୀ ଜାତୀୟ ରାଜପଥରେ ଏକ ନିର୍ମାଣାଧୀନ ଟନେଲ ଆଂଶିକ ଭୁଷୁଡ଼ି ପଡ଼ିଥିଲା। ଏଥିରେ କାମ କରୁଥିବା 40 ଜଣ କର୍ମଚାରୀ ଫସି ରହିଥିଲେ। ଚାରଧାମ ରୋଡ ପ୍ରକଳ୍ପ ଅଧୀନରେ ଏହି ନିର୍ମାଣ ଚାଲିଥିଲା। ଉତ୍ତରକାଶୀରୁ ଯମୁନୋତ୍ରୀ ଧାମ ପର୍ଯ୍ୟନ୍ତ ଯାତ୍ରାକୁ 26 କିଲୋମିଟର ହ୍ରାସ କରିବାକୁ ଲକ୍ଷ୍ୟ ରଖାଯାଇ ଏହି ଟନେଲ ନିର୍ମାଣ କରାଯାଉଥିଲା। ରାଇରଙ୍ଗପୁରରୁ ପ୍ରଦୀପ କୁମାର ମହନ୍ତ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।